ତାର CB200 ନେକ୍ସଟ ଲେବଲ ଗାଡ଼ି ଗୋଟେ ହେଇଛି ଖାଇ ପିଇକି ଆଜି ବି ବଣକୁ ପଳେଇ ଆଇନି ସ୍ୱାଗତ କରିଛି ମୋ ନ୍ୟୁ ବ୍ଲଗ୍ ଏଇ ଜଷ୍ଟ ଉଠିନି ଶୁଭ ସକାଳ ଥଣ୍ଡାଳିଆ ଲାଗୁଛି ମୋତେ ଆଜି ଥଣ୍ଡା ଲାଗୁଛି ଆଜି ଥଣ୍ଡା ପ୍ରବଳ ହେଇଛି ଯେଉଁଟା ମଝିରେ ଦେଖିନଥିନି ଯେଉଁ ଶାଗ ବୁଣିବା ପାଇଁ ହଣା ହେଇଥିଲା ସେଇଟା ଅଲରେଡ଼ି ବୁଣା ସରିଛି ସେଠି ବୁଣା ହେଇଛି ଧଣିଆ ଆଉ ଗୋଟେ ସେଠି ବୁଣା ହେଇଛି କି ଶାଗ ମୁଁ ଜାଣିନି କିନ୍ତୁ ଶାଗ ବୁଣା ହେଇଛି ଦେଖାଉଛି ଗୋଟେ ଉଠି ସାରିଲାଣି ଏଇଟା ଦେଖ ଏଇଟା ଟିକେ ଟିକେ ଉଠି ସାରିଲାଣି ଯେଉଁ ଇଏଟା ଶାଗଟା ଯେଉଁ ଏତିକି ଏତିକି ଉଠିଛି ଆଉ ଏକରେ ଧଣିଆ ପଡ଼ିଛି କିନ୍ତୁ ଏଇଟା ଟୋଟାଲ ହିଁ ଉଠିନି ଦେଖ ଟୋଟାଲ କେଉଁଠି ଉଠିନି ଶାଗ ଆଉ ଧଣିଆ ପତ୍ର ଯାହାର ସବୁ ଦରକାର ତମେ କମେଣ୍ଟରୁ ଆଜିଠୁ ବୁକିଂ କରିଦିଅ କାହିଁକିନା ସେତେବେଳେ ମିଳିବନି ନା ସ୍ପେଶିଆଲ ଶାଗ ସ୍ପେଶିଆଲ ଧନିଆ ପତ୍ର ବୁକିଂ କରିଦିଅ ଶୀଘ୍ର ମିଳିବନି ବେଦରେ ମୋତେ କିଛି କହିବନି ବାଲି ଅଲରେଡ଼ି ଲୋଡ଼ ହେଇକି ସକାଳୁ ଆସି ସାରିଲାଣି ଯିବ କାର ଟିକେ ଆସିନି ତାର ଯିବ ଗୋଟେ ଦୁଇଟା ଯେତେବେଳେ ଆଉ ଗନ୍ଧପୁରୀ ଆସିଥିନି ଅପଲୋଡ଼ ଏଇକିନା ସରିଲା ଆସିକି ସାଢ଼େ ଆଠଟା ଏଇକିନା ବସିମି ଏଇ ଜାଗା ଉପରେ ସଞ୍ଜୟ ବାବୁଙ୍କ କତିରେ ବସିମି କେତେବେଳେ ଯିମି ଘରକୁ ତା ବି ଠିକ୍ ନାହିଁ ଯିମି ଏକାଥରେ ଭାତ ଖାଇମି ପୁଣି ଘରେ କତିରେ ବସିମି ନା କ'ଣ କହୁଛନ୍ତି ସଞ୍ଜୟ ବାବୁ ଯେ ଭିଡ଼ଟା ଦେଖିନି ସେଇଟା ଦେଖୁଛନ୍ତି ବାଗେଶ୍ୱର ଧାମ କେଉଁଟା ଦେଖିଲୁ ଦୁଇଟା ଦେଖିବୁ ଜାଣିପାରିବୁ ସେଟା କେଉଁଦିନ ବୁଝେଇଦେବି ଫେରିମି ନାଇଁ ଫେରେଇମି ନାଇଁ ଭାତ ଇଏ ରହିଲା ଆଜି ଗୋଟେ ନୂଆ ଜିନିଷ ନୂଆ ଜିନିଷ ନା ବହୁତ ପୁରୁଣା ଜିନିଷ କିନ୍ତୁ ଆଜି ଭିତରେ ନୂଆ ଜିନିଷ ବାଇଗଣ ତେଲ ଭଜା ଆଉ ବିଲାତି ଖାଇ ପିଇକି ଆଜି ବଣକୁ ପଳେଇ ଆଇନି ଜଷ୍ଟ ଖାଇକି ଉଠିଛି ଘରେ କତିକି ଆଇନି ଡେଟ୍ କହିଲା ଚାଲିଯିବା ଆସିବା ବଣକୁ କହିଥାଉ ପାଇଁ ତ୍ୟାଗରେ ଆସିକି ଏଠି ସାଇତ ଏଠି ବୁଲୁଛି ଜଷ୍ଟ ଆସୁଛୁ କି ନାହିଁ ଗୋଟେ କହିଥାଉ ପଳେଇଲା ସେ ସାଇଟ୍ରେ ଗୋଟେ ପଳେଇଲା କିନ୍ତୁ ଭିଡ଼ିଓ କରିମି କରିମି ହେଉଥିନି ସେଠି ଆଗକୁ ପଳେଇ ଦେଖିଥିଲା ଗୋଟେ ପଡ଼ିଛି ମେଚେ କହିଥାଉ ଏଠି ପଡ଼ିଛି ନାଇଁ ଏଇଠି ପୁରୀ ପଡ଼ିଥିବ ହିଁ ଏଇତ ହେଇଥ ଏଇଟା କହିଥା ପଡ଼ିଥିବ ମେଜେ ଏଠି କିଏ ଆସୁନଥିବେ ଡରିକି ଜାଣିଛୁ ନା ରୋଡ୍ ଯିବା ବିରାଟ କହିବା କଥା କି କହିଥାଟା ଭଲ ନାଗେନି ସେଇଥିପାଇଁ ବୋଧେ କି ଆସୁନାହାନ୍ତି ଆଉ କିନ୍ତୁ ଏଠି ଗୋଟେ କାହାଣୀ ଅଛି ସେଇଥିପାଇଁ ଆସୁନାହାନ୍ତି ଡରିକି ଅଧେ ମୁଁ କ'ଣ ଦେଖିଛି ଦେଖିବା ସେଥିପାଇଁ ନୁହେଁ ଡରିକି ପିଲା ଆସୁନାହାନ୍ତି ଏଠି ସେଇଥିପାଇଁ କହିଥା ପଡ଼ିଛି କଥାଟା କେଉଁଦିନ ଅଧାରଣ ତା ଯେଉଁ ରୋଡ୍ ଯେଉଁ ନା ଯେଉଁଦିନ ଯେଉଁଠୁ ଗାଡ଼ିଟା ଆଣିଛି ସେଠି ନମ୍ବର ପ୍ଲେଟ୍ ପାଇଁ ତାକୁ କଲ୍ କରିଛୁ ଦେଇ ନା ଯିବା ପାଇଁ ପାଚିବି ନାହିଁ ଠିକ୍ରେ ଏଇଠିକି ଆସୁଥିଲା ନମ୍ବର ପ୍ଲେଟ୍ ଏଇଟା ତା ଗାଡ଼ି ନମ୍ବର ପ୍ଲେଟ୍ ଲାଗିବ ଥଣ୍ଡା ସୋରୁମ୍ ଏଠି ଗୋଟେ କାଳୀ ପୂଜା ହବ ବୋଲି ଯେଉଁ ବୋଧେ ମୂର୍ତ୍ତି ଫୁର୍ତ୍ତି ଏଇଠି ବାଗା ହେଉଛି ଆ ଭିତରେ ଏଇଠି କାମ ସରିବ କେତେବେଳେ ଜାଣିନି ଖରା ପ୍ରବଳ ଭାଇ ଗୋଟିଏ ବୋଲି ଭଲ ଗାଡ଼ି ଦେଖିନି ଏତେ ସବୁ ଗାଡ଼ି ଦେଖିବ ଛୋଟକାଟିଆ ଗାଡ଼ି କିନ୍ତୁ ଏଇଟା ଗୋଟେ ବିରାଟ ବଡ଼ ଗାଡ଼ି କ'ଣ ହୁଣ୍ଡାର CB200 ନେକ୍ସଟ ଲେବଲ୍ ଗାଡ଼ି ଗୋଟେ ହେଇଛି ଟ୍ରାକ୍ଟର ଆଗ ଟାୟାର ଭଳିଆ ହେଇଛି
ଗୋଟେ ବୋଲି ଭାଇ ଭଲ ଗାଡ଼ିଟେ ଦେଖିବାକୁ ପାଇନି, ସେଟା ହେଲା କ'ଣ ହଣ୍ଡାର CB200 ଇଞ୍ଜିନ୍ଟାର ବୋଧେ, ଏଇଟା ମାନେ କ'ଣଟା ଟ୍ରାଭେଲ୍ ଗାଡ଼ି ଗୋଟେ ଆଉ, ଏଇଟା ଟିକେ ଭଲ ଗାଡ଼ି ଅଛି, ଆଉ ଲିଭୋ CB ନା ଏ କ'ଣ SP ସାଇନ୍ ଏଗୁଡ଼ା ସବୁ ଅଛି, ଆଉ ସବୁ ଲସ୍ କମ୍ପାନୀ, ସେଇଟା ଦେଖାହେଉଛି ଭଲ, ଯେଉଁ ସୁଜୁକିର ଗୋଟେ ଅଛି ଏଇଭଳିଆ ଗୋଟେ ଗାଡ଼ି ଅଛି ସୁଜୁକିର, ଏଇଭଳିଆ ଡିଟୋ ଦେଖିଯିବ, ମୁଁ କେମିତି ଦେଖିଛି କେନ୍ ଲସି ପିଇବା ପାଇଁ ଆଇନୁ, ଏଠି କାମ ସରିଲା, ଆମର ଯେଉଁଠି କାମ ପାଇଁ ଯାଇଥିଲି ସେ କାମ ସରିଲା, ଏବେ ଲସି ପିଇବା, ଲସି ବନା ହେଉଛି ଏଠି, ଆମେ ଜଷ୍ଟ ୱେଟିଂ କରିଛି, ସେଇ ସମୟରେ ଛେପ ଆସିଲା, ଭିଡ଼ିଓ ଦେଖିକି ଛେପ ଆସିଲା, ଏ ୱେଟିଂ ସେଇ ଏକା କଥା, ନାଳ ଛେପ ଯେଉଁ କାଲିକା ଭିଡ଼ିଓଟା, କାଲିକା ଭିଡ଼ିଓଟା ଦେଖିଛି, ପରଦିନର ଭିଡ଼ିଓ ଦେଖିକି ଯାଇଥିଲା ଆପଣଙ୍କ ତାର ପରେ ଆସିଛି, ନେଇ ବାବନ ତୁମେ କ'ଣ ଜାଣିପାରୁନ ବୋଲି ଆଗେ ଖା, କ'ଣ କି ଲସି ଦେଲୁ ଖାଇପାରିବୁନି ନା, ମୋବାଇଲ୍ ଧରିବୁ ନା ଖାଇବୁ, ମୁଁ ତୋର ମୋବାଇଲ୍ ଧରିବୁ ନା, ତୁ ଗାଁ ମୋର ଭିଡ଼ିଓ କରୁଛୁ ଆଉ, ଅଲୁଆ ପୁଆର ଭାଇ ହେଇଛି ଲସି, ରାଗ ଫାଗ ଦବନି ପଇସାରେ ଆଣ, ଖାଇଦେବା ଭାତ ଖରାଳ, ଏଇ 4:30 ହେଲାଣି, କିଛି ଏଇଭଳିଆ ଜିନିଷ ହେଇଛି, ଶାଗ ଇଏ ବାଇଗଣ ଆଳୁ ତରକାରୀ ବିରି ଡାଲି କାଲି ହେଇଥିଲା, ଖାଇଦେଇ ଯିବ ବନ୍ଧବକୁ, ନହେଲେ ବୋଉ ପାଟି କରିବା ଗୋଟେ ଘରେ, କ'ଣ ବସିଛୁ ବନ୍ଧବକୁ ଯାଉନି, ଆଜି ଗୋଟେ ପୁଣ୍ୟ କରିଦେଇଛି ଖାଇବାକୁ ଦେଇ ଦହିବରା ଗୋଟେ ପାଗଳ, କାର୍ତ୍ତିକ ମାସ ଡବଲ ପୁଣ୍ୟ, 10 ଟଙ୍କାକୁ ପୁଣି କ'ଣ 20 ଟଙ୍କା, ଆଉ ଜାଣିନ ବୋଲି ବଜାର ଯାଇଥିନି, ହେଲା କି ବଜାର ଯାଇଥିନି, ସେଦିନ ଜିମି ଯାଇଥିନି ବଜାର, ହେଉଛି ଲକ୍ଷ୍ମୀ ମେଢ଼ ହଉଥିଲା, ସରି ଲକ୍ଷ୍ମୀ ପୂଜା ଚାଲିଥିଲା, ମୁଁ ଦେଖେଇ ଦେଇଥିନି, ଆଜି ଲକ୍ଷ୍ମୀ ମେଢ଼ର ଭସାଣି ଚାଲିଥିଲା, ଆଜି ଭିଡ଼ିଓ କରିଦେଇଛି ଅଲଗା ପ୍ରକାର, ଯେଉଁ କ'ଣ ବ୍ରାସ୍ ପାର୍ଟି ଏଇଟା କୁହନ୍ତି ନା କ'ଣ, ଟଲି ଟଲି ବାଣ ବ୍ରାସ୍ ପାର୍ଟି, ହଁ ଯେ ପଛରେ ଗୋଟେ ଝିଅ କହିଲା ଭାଷ ମାରିଛି, ଝିଅ ଗୋଟେ ଗୀତ ଗାଉଥିଲା ସେଟା ଭିଡ଼ିଓ, ଆଉ ଟଲିରେ ବସି ଟଲି ଗଲା ବେଳେ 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 ବ୍ରେକ୍ ବ୍ରେକ୍ ପାଇଁ ଘୋଷାରିକି ଧରିକି ଅଟକୁଛନ୍ତି ସେ ଟଲିରେ, ଆଜିର ବ୍ଲଗ୍ ଭାଇ ଏତିକ, ନେକ୍ସଟ ବ୍ଲଗ୍ ଦେଖା ହେବା।